ଘଟୁନି ଜବରଦଖଲ। କିପରି ହେବ ଷ୍ଟିଲ୍ ପ୍ଲାଣ୍ଟ ସମ୍ପ୍ରସାରଣ? ରାଜ୍ୟ ସରକାରଙ୍କ ବୈମାତୃକ ମନୋଭାବ, ଜବରଦଖଲ ଉଚ୍ଛେଦ ପାଇଁ ନେଉନାହାନ୍ତି ପଦକ୍ଷେପ। ଫେରିଯିବ 30,000 କୋଟି ଟଙ୍କାର ଅନୁଦାନ। ଆବଶ୍ୟକ ଜମି ଯୋଗାଇବାରେ ବିଫଳ ରାଜ୍ୟ ସରକାର। ଉତ୍ପାଦନ ବୃଦ୍ଧି ଲକ୍ଷ୍ୟରେ 2022ରୁ ଚୂଡ଼ାନ୍ତ ହୋଇସାରିଛି ରାଉରକେଲା ଇସ୍ପାତ କାରଖାନାର ଆଧୁନିକୀକରଣ ଏବଂ ସମ୍ପ୍ରସାରଣ ଯୋଜନା, କିନ୍ତୁ ଏଯାଏଁ ରାଜ୍ୟ ସରକାର ଆବଶ୍ୟକ 1,200 ଏକର ଜମି ଯୋଗାଇ ଦେବାରେ ବିଫଳ ହୋଇଥିବାରୁ ଅଧିକ ବିଳମ୍ବ ହେଲେ ପ୍ରକଳ୍ପ ପାଇଁ ଆସିଥିବା 30,000 କୋଟି ଟଙ୍କାର ଅନୁଦାନ ଫେରିଯିବା ଆଶଙ୍କା ପ୍ରକାଶ ପାଇଛି। ଏହା ସହିତ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପ୍ରତି ରାଜ୍ୟ ସରକାରଙ୍କ ବୈମାତୃକ ମନୋଭାବ ପଦାରେ ପଡ଼ିଛି। 200 ଏକରର ଅଧିକ ଜମି ଜବରଦଖଲରେ ଥିବାବେଳେ ଉଚ୍ଛେଦ ପାଇଁ ପଦକ୍ଷେପ ନେଉନାହାନ୍ତି ସରକାର। ପ୍ରଶାସନ ଏବଂ ପୋଲିସ ଜରିଆରେ ଜବରଦଖଲ ଉଚ୍ଛେଦ ନେଇ ସେଲ୍ ଅଧ୍ୟକ୍ଷ ଏବଂ ଆର୍ଏସ୍ପିର ଭାରପ୍ରାପ୍ତ ଅଧ୍ୟକ୍ଷ ଅନେକ ଥର ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା କରିଥିଲେ ବି ନିଷ୍ପତ୍ତି ନେଇପାରିନାହାନ୍ତି ସରକାର। ଗୋଟେ ପୁରୁଣା ପ୍ଲାଣ୍ଟ ଆଉ ନୂଆ ପ୍ଲାଣ୍ଟର ମିଶ୍ରଣ, ତ ଆଗକୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ହେଉଛି ଯେ SMS 1 ନୂଆ ବନେଇବା, ତ ସେ ଡାଇରେକ୍ସନରେ ଆମେ କାମ କରୁଛୁ। ଆମେ ଅଲରେଡ଼ି କନସଲଟାଣ୍ଟ ଆପଏଣ୍ଟ କରିବାକୁ ଯାଉଛୁ, MN Dastoor ଆମର କନସଲଟାଣ୍ଟ ହେବ, କାହିଁକିନା ନୂଆ SMS 1 ବନେଇବାକୁ ହେଲେ ଆମକୁ କିଛି ରିମଡେଲିଂ କରିବାକୁ ପଡ଼ିବ, ପୁରୁଣା ବିଲ୍ଡିଂସ କିଛି ଡେମଲିସ୍ କରିକି ଆହୁରି ଜାଗା କ୍ରିଏଟ୍ କରିବାକୁ ପଡ଼ିବ ନୂଆ କନଭର୍ଟର କାଷ୍ଟର ବନେଇବା ପାଇଁ। ଆଉ ସେଇଟା କଲେ କ'ଣ ହେବ, ଆମେ ଆହୁରି ଭାଲ୍ୟୁ ଆଡ଼େଡ଼୍ ପ୍ରଡ଼କ୍ଟ ବନେଇ ପାରିବୁ। ଆମେ ଦାବି ରଖିଛୁ ଯେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ସେଲ୍ର ସମ୍ପ୍ରସାରଣ ପାଇଁ ଯେଉଁ 35,000 କୋଟି ଟଙ୍କା ଆସିଛି, ସେଇ 35,000 ଟଙ୍କା ଏଠି ବିନିଯୋଗ ହେଉ। ରାଉରକେଲାର ଇସ୍ପାତ କାରଖାନାର ସମ୍ପ୍ରସାରଣ ପାଇଁ ରାଜ୍ୟ ସରକାରଙ୍କର ଯେଉଁ ଦାୟିତ୍ୱ ରହିଛି, ଭୂମିକା ରହିଛି, ଯେ ତୁରନ୍ତ ଜମି ଯେଉଁ ଅଧିଗ୍ରହଣ କରାଯାଇଥିଲା ଏବଂ ତାକୁ କିଛି ଲୋକ ରଖିଛନ୍ତି ନିଜ ଅଧୀନରେ, ତୁରନ୍ତ ତାକୁ ଖାଲି କରାଯାଇ ସମ୍ପ୍ରସାରଣ କାର୍ଯ୍ୟ କିପରି କରାଯିବ ସେ ଦିଗରେ ତୁରନ୍ତ ପଦକ୍ଷେପ ନିଅନ୍ତୁ। ଇସ୍ପାତ କାରଖାନାରେ ଏବେ 4.5 ମିଲିୟନ୍ ଟନ୍ ଉତ୍ତପ୍ତ ଧାତୁ ଉତ୍ପାଦନ ହେଉଥିବା ବେଳେ ଆଧୁନିକୀକରଣ ଏବଂ ସମ୍ପ୍ରସାରଣ ପରେ ଉତ୍ପାଦନ କ୍ଷମତା 9.3 ମିଲିୟନ୍କୁ ବୃଦ୍ଧି ପାଇବ। ନୂତନ ଭାବରେ ନିର୍ମାଣ ହେବ ବ୍ଲାଷ୍ଟ ଫର୍ନେସ୍, ର ମେଟେରିଆଲ୍ ହ୍ୟାଣ୍ଡଲିଂ ପ୍ଲାଣ୍ଟ, କୋକ୍ ଓଭେନ୍, ସିଣ୍ଟରିଂ ପ୍ଲାଣ୍ଟ ଏବଂ ଷ୍ଟିଲ୍ ମେଲ୍ଟିଂ ସପ୍। କିନ୍ତୁ ଏବେ ବି ଚିହ୍ନଟ ସ୍ଥାନ ବର୍କାନି, ବାହାଗଡ଼, ଡିଜେଲ କଲୋନି, ବିଚୁବନ୍ଧ, ରେଙ୍ଗାଲି ବସ୍ତି, କାତେ ବସ୍ତି ଏବଂ ଗିରିଜାଟୋଲି ବସ୍ତିରେ ଜବରଦଖଲ କବ୍ଜାରେ ରହିଛି। ଦେଶର ବିଭିନ୍ନ ରାଷ୍ଟ୍ରାୟତ୍ତ ଏବଂ ଘରୋଇ କାରଖାନା ଉତ୍ପାଦନ କ୍ଷମତା ବଢ଼ାଉଥିବା ବେଳେ ପ୍ରଥମ ରାଷ୍ଟ୍ରାୟତ୍ତ ଉଦ୍ୟୋଗର ସମ୍ପ୍ରସାରଣ ଅଟକି ରହିବାକୁ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ୟୁନିୟନ ଲିଡର। ତାର ଏକ୍ସପାନ୍ସନ୍ ହେବା ପାଇଁ ଏକମାତ୍ର ବାଧକ ହେଉଛି ଜମି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ନିଜର ଜମି ଅଛି, କିନ୍ତୁ ଜମି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପାଇବା ଦିନଠୁ ସେ ଜମି ଆଜି ପର୍ଯ୍ୟନ୍ତ ୟୁଟିଲାଇଜ୍ ହୋଇପାରିନି। କିଛି ଲୋକ ବସିକି ଅଛନ୍ତି, ଯେଉଁ ଲୋକମାନେ ଅଛନ୍ତି ତାଙ୍କୁ ଯଦି ଗୋଟେ ସେକ୍ଟର ଟାଇପ୍ର ଘର କରିକିରି ଗୋଟେ ସେକ୍ଟର କରି ଦିଆଯାଆନ୍ତା ଏବଂ ଗୋଟେ ସାଇଡ଼୍ରେ ସେଇ ଜମିର ଗୋଟେ ସାଇଡ଼୍ରେ ସେମାନଙ୍କୁ ବସେଇ ଦିଆଯାଆନ୍ତା, ସବୁ ପ୍ରକାର ସୁବିଧା କରି ଦିଆଯାଆନ୍ତା, ସ୍କୁଲ କରନ୍ତା, କ୍ଲବ୍ ରହନ୍ତା, ଆପଣଙ୍କର ମାର୍କେଟ କମ୍ପ୍ଲେକ୍ସ ରହନ୍ତା, ସ୍କୁଲ ରହନ୍ତା। ଏ ଦାୟିତ୍ୱ ଦୁଇଜଣଙ୍କର ଦାୟିତ୍ୱ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ମଧ୍ୟ ଦାୟିତ୍ୱ ଅଛି ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ମଧ୍ୟ ଦାୟିତ୍ୱ ଅଛି। ଟଙ୍କା ଫେରିଗଲାଣି 33,000 କୋଟି ଟଙ୍କା, ଯେଉଁଟା ଆମର ଏବେ 4.5 ମିଲିୟନ୍ ଟନ୍ ଅଛି, 10 ମିଲିୟନ୍ ଟନ୍ ହେବା ପାଇଁ ଯେଉଁ ମାନେ ପ୍ରସ୍ତାବ ଥିଲା ସେଇଟା 33,000 କୋଟି ଟଙ୍କା ଆସିଥିଲା, ସେ ଟଙ୍କା ଆମର ଫେରିଗଲା, ବର୍ଣ୍ଣପୁର, ଦୁର୍ଗାପୁର, ଇସ୍କୋକୁ ପଳାଇଗଲା, ଓନ୍ଲି ଜମି ଅଧିକରଣ ହୋଇପାରିଲାନି ବୋଲି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପ୍ରତି କାହିଁକି ବୈମାତୃକ ମନୋଭାବ ରଖିଛନ୍ତି ରାଜ୍ୟ ସରକାର? ଜବରଦଖଲ ଯଦି ନ ହଟେ ତାହେଲେ ଫେରିଯିବ 30,000 କୋଟିରୁ ବି ଅଧିକ ଟଙ୍କା। ଏ ନେଇ ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ରାଉରକେଲା ପର୍ସନ ଶିବଙ୍କ ସହ ଚିନ୍ମୟ ମିଶ୍ର, ଅର୍ଗସ ନ୍ୟୁଜ।